जल्दी फोकस करो। ଏବେ ସବୁ ବନ୍ଧାବନ୍ଧି ଚାଲିଛି, ସବୁ ବକ୍ସ ଫକ୍ସ ସବୁ ମେସିନ୍ ସବୁ ଲୋଡ଼୍ କରାଯାଉଛି, ଆଉ ଠାକୁର ବି ଏଇ ସାଇଡ଼୍ରେ ଅଛନ୍ତି। ଆଉ କିଛି ସମୟ ପରେ ଠାକୁର ବି ଲଦା ଯିବେ, ଟଲିରେ କି ଗାଡ଼ିରେ ଲଦା ହେବେ ମୁଁ ଜାଣିନାହିଁ। ଛୁଆ ପୁରା ରେଡ଼ି ହେଇକି ଅଛନ୍ତି, ଆଉ କିଛି ସମୟ ପରେ ଚାଲିବ। ଭସାଣି ପାଇଁ ପୁରା ରେଡ଼ି କରୁଛନ୍ତି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ସମସ୍ତେ ଦେଖୁଛନ୍ତି କେମିତି ସବୁ ଲଦା ହେଉଛି, କେମିତି ହବ, କେତେ ଜଲ୍ଦି ହବ। ବାବୁ ଭିକ ଟିକେ ଦିଅ, କଣ ଅଛି ବାବୁ, ଭୋକ ମାଗୁଛୁ ବାବୁକୁ ଟିକେ କୋଉଠି। ଏବେ ଜେନେରେଟର ବି ଷ୍ଟାର୍ଟ ହେଇଯାଇଛି, ଆଉ ଲୋକ ବି ପୁରା ରୁଣ୍ଡ ହେଇଯାଇଛନ୍ତି ଏଇ ସାଇଡ଼୍ରେ। ଆଉ ଆଉ ଟିକେ ସମୟ ପରେ ଠାକୁର ଭସାଣି ଚାଲିବ। ମୁଁ ସମସ୍ତେ ପୁରା ଖୁସିରେ ମନୋରଞ୍ଜନ ସହିତ ବୁଲୁଛନ୍ତି। ଏ ସାଇଡ଼୍ରେ ବି ଦେଖିପାରୁଥିବ ଏ ସାଇଡ଼୍ରେ ସବୁ ଅଛନ୍ତି, ଆଉ ଏ ସାଇଡ଼୍ରେ ସବୁ ଲୋକ ଅଛି କି ଅଛନ୍ତି ଯେଉଁଟାକି ଦେଖିବା ପାଇଁ ଅଛନ୍ତି। ଆଉ ଆମର ଠାକୁର ବି ସେ ସାଇଡ଼୍ରେ ପୁରା ରେଡ଼ି ହେଇକି ଅଛନ୍ତି, ବହୁତ ଲେଟ୍ରେ ସିଆଡ଼େ ନାଚୁଛନ୍ତି। ପୁରା ଡିଟେଲ୍ସ ଦେଖାଇଦେବି, ଆସନ୍ତୁ। ମୋ କଥା ଶୁଣିପାରୁଥିବେ କି ନାହିଁ ମୁଁ ଦେଖାଇ ଦେଉଛି ଡାଇରେକ୍ଟ। ଏଇ ସାଇଡ଼୍ରେ ଆମର ଠାକୁର ଅଛନ୍ତି, ଠାକୁର କିଛି ଏଇଭଳିଆ ଲଦା ହେଇଛି, ଛୁଆମାନେ ଏଇଠି ଅଛନ୍ତି, ଆଉ ଠାକୁର ଏଇଭଳିଆ ପୁରା ସଜା ଯାଇଛି। ଏଠି ସିପ୍ ବି ଅଛି, କ'ଣ କହିବୁ। ଇଏ ହେଉଛି ଆମର ଠାକୁର, ସବୁ ଲାଇଟ୍ ଫାଇଟ୍ରେ ସଜା ହେଇଛି। ଆଉ ଏ ସାଇଡ଼୍ରେ ସବୁ ରୁଣ୍ଡ ହେଇଛନ୍ତି, ଟ୍ରାକ୍ଟର୍ରେ ଡିଜେ ଲଦା ହେଇଛି, ସବୁ ଠିଆ ହେଇଛନ୍ତି ନାଚିବା ପାଇଁ। କ'ଣ ଏ ସାଇଡ଼୍ରେ ପୁରା ଡିଜେ ବାଜିକି ଛଇଲା ଢଉଛି, ଜଗତ ସୁନା ଡାଉ ଗୀତ।